ବନେବ ଅଭିନୟ ଚନ୍ଦ୍ର ହୋମିଓପାଥିକ ମେଡିକାଲର ହର୍ବାଲ ଗାର୍ଡେନ। ହର୍ବାଲ ଗାର୍ଡେନର ଉନ୍ନତିକରଣ ପାଇଁ ସରକାର ମଞ୍ଜୁର କରିଛନ୍ତି 64 ଲକ୍ଷ ଟଙ୍କା। ସିଟି ଫରେଷ୍ଟ ଡିଭିଜନ ନେବ ହର୍ବାଲ ଗାର୍ଡେନର ଉନ୍ନତିକରଣର ଦାୟିତ୍ୱ। ଏକାମ୍ର ଗାର୍ଡେନ ଡିଜାଇନ୍ରେ ପ୍ରସ୍ତୁତ ହେବ ରାଜଧାନୀର ଅଭିନୟ ଚନ୍ଦ୍ର ହୋମିଓପାଥିକ ମେଡିକାଲର ହର୍ବାଲ ଗାର୍ଡେନ। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିରହିଥିବା ଗାର୍ଡେନର ହେବ ଉନ୍ନତିକରଣ। ତେବେ ଖାଲି ଅଭିନୟ ଚନ୍ଦ୍ର ହୋମିଓପାଥିକ ମେଡିକାଲ ନୁହେଁ, ରାଜ୍ୟର ଅନ୍ୟ 8ଟି ମେଡିକାଲ ପାଇଁ ସରକାର 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହର୍ବାଲ ଗାର୍ଡେନ ଉନ୍ନତିକରଣର ଏହି ଦାୟିତ୍ୱ ସିଟି ଫରେଷ୍ଟ ଡିଭିଜନ ନେବ ବୋଲି ସୂଚନା ଦେଇଛନ୍ତି ଆୟୁର୍ବେଦ ଚିକିତ୍ସାଳୟର ଓପିଡି ଆଇଟି ବିଭାଗର ଇନଚାର୍ଜ ଡକ୍ଟର ଚିତ୍ତରଞ୍ଜନ ବେହେରା। ଗୋଟେ ହର୍ବାଲ ଗାର୍ଡେନ କରିବା ପାଇଁ ମାନେ ଯେଉଁଟାକି ଆମର ପେସେଣ୍ଟ ହୁଅନ୍ତୁ ଷ୍ଟୁଡେଣ୍ଟ ହୁଅନ୍ତୁ ଯିଏ ଆସିଲେ ତାଙ୍କୁ ଡେମନଷ୍ଟ୍ରେସନ କରିପାରିବେ, ତେଣୁ ସେଥିପାଇଁ ଆମେ ଆମ ଯେତିକି ଜାଗା ଅଛି ଆମେ ଗୋଟେ ଏକର ଜାଗାରେ ଆମେ ହର୍ବାଲ ଗାର୍ଡେନ ଆମେ ଗୋଟେ ପ୍ଲାନ୍ ଲେଆଉଟ୍ କରୁଛୁ। ଆମେ ବର୍ତ୍ତମାନ ସେଇଟା ଆମେ ଦେଇଛୁ ସିଟି ଡିଓଫଙ୍କୁ ଦେଇଦେଇଛୁ, ବର୍ତ୍ତମାନ ଆମେ ଫାଇନାନ୍ସ ବି ପଇସା ବି ତାଙ୍କୁ ଆମେ ଦେଇଦେଇଛୁ। 300 ଗଛ ଲଗାଇବୁ ଆମେ, ଯେମିତି ଯେଉଁଟାକି ଆମର ନେସେସିଟି ଅଛି, ଆମ ଯେଉଁ ଦୈନନ୍ଦିନ ଆମ ଯେଉଁ ପେସେଣ୍ଟ ଆସୁଛନ୍ତି ଯେଉଁ ଯେଉଁ ଡିଜିଜ୍ ଆମେ ପାଉଛୁ ସେଇଭଳି ଆମେ ରଖିବୁ। ଯେମିତି ଏକ୍ଜାମ୍ପଲ୍ ହେଲା ଗୋଟେ ଅଶ୍ୱଗନ୍ଧା ହେଉ, ଆପଣଙ୍କର ଅଶୋକା ଗଛ ହେଉ, ଅର୍ଜୁନ ଗଛ ହେଉ, ଚନ୍ଦନ ଗଛ ହେଉ, ଏମିତି ବିଭିନ୍ନ ପ୍ରକାର ଗଛ ଆମେ ସବୁ ରଖିବୁ। ଏହି ଗାର୍ଡେନ ଗୁଡ଼ିକରେ 300ରୁ ଉର୍ଦ୍ଧ ଔଷଧୀୟ ବୃକ୍ଷ ଲଗାଯିବ। ଏହାର ରକ୍ଷଣାବେକ୍ଷଣ କଲେଜ ଓ ହସ୍ପିଟାଲ କର୍ତ୍ତୃପକ୍ଷ କରିବା ସହ ଏଥିପାଇଁ ମାଳି ମଧ୍ୟ ନିଯୁକ୍ତି ହେବାର ସୂଚନା ରହିଛି। ସରକାରୀ ଆୟୁର୍ବେଦିକର 1 ଏକର ଜମିରେ ଏହି କାର୍ଯ୍ୟ ଚାଲିବ। ଏହି ହର୍ବାଲ ଗାର୍ଡେନରେ ଅଶ୍ୱଗନ୍ଧା, ଚମ୍ପା, ଥାଲକୁଡ଼ି, ବ୍ରାହ୍ମୀ ତୁଳସୀ ଭଳି ବିଭିନ୍ନ ଗଛ ରହିବ, ଯାହା ପିଲାମାନଙ୍କ ପ୍ରାକ୍ଟିକାଲରେ ସହାୟକ ହେବ ବୋଲି ମେଡିକାଲ କଲେଜର ଅଧ୍ୟକ୍ଷା କହିଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପକାଇବ, କାହିଁକି ନା ଆମର ଯେଉଁ ଡ୍ରଗ୍ ପ୍ରିପାରେସନ୍ସ ହୁଏ, ଆମର ସବୁ ଫାର୍ଷ୍ଟ ଇୟର୍ରେ ଯେଉଁ ଫାର୍ମାସି ପଢ଼ା ହୁଏ ସେଇଥିରେ ମଧ୍ୟ ସେମାନଙ୍କର ଫାର୍ମାସି ଷ୍ଟଡି ଟୁର୍ ହୁଏ, ଯେଉଁଥିରେ ବାହାରକୁ ସେମାନେ ଯାଆନ୍ତି। ଆଉ ଏଇଠି ଯଦି ଆମର ଏଇଠି ହର୍ବାଲ ଗାର୍ଡେନରେ ସେଇ ଡ୍ରଗ୍ ପ୍ଲାଣ୍ଟସ୍ ଯଦି ହେବ ତାହେଲେ ଡେଫିନେଟଲି ସେମାନେ ବେନିଫିଟ୍ ପାଇବେ। ରାଜ୍ୟରେ 8ଟି କଲେଜକୁ ମିଳିଛି ଅନୁଦାନ। ପ୍ରତ୍ୟେକ ହୋମିଓପାଥିକ କଲେଜରେ ହର୍ବାଲ ଗାର୍ଡେନର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 64 ଲକ୍ଷ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଏହି ଯୋଜନା ସଫଳ ହେଉଛି ନା କାଗଜ କଲମରେ ଅଟକି ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଚଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।